ହ୍ୟାଲୋ ସାଙ୍ଗମାନେ ଆଜିର ଭିଡିଓକୁ ସ୍ୱାଗତ ଜଣାଉଛୁ। ଯାଉଛୁ ଗାଧୋଇବା ପାଇଁ ପୋଖରୀକି। ଚାଲନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ରାସ୍ତାରେ ଗଲାବେଳେ ଆମର ଜଣେ ସବସ୍କ୍ରାଇବର ଭାଇ ଦେଖାହେଲେ, ଯେ କି ଆମକୁ ଦେଖି ଗାଡ଼ି ରଖି ଆମ ସହିତ କଥାବାର୍ତ୍ତା ହେଲେ। ଆମକୁ ଦେଖି ବହୁତ ଖୁସି ଲାଗିଲା। ଦେଖନ୍ତୁ ସାଙ୍ଗମାନେ, ସାଇଡ଼ରେ ଥିବା ମନ୍ଦିରଟି ହେଉଛି ଆମ ଗାଁର ପ୍ରସିଦ୍ଧ ହନୁମାନ ମନ୍ଦିର, ଯାହା ଦେଖିପାରୁଥିବେ ଆପଣମାନେ। ସାଇଡ଼ରେ ଦେଖିପାରୁଥିବେ ଆମର ରଣପୁର ବସଷ୍ଟାଣ୍ଡ, ଯେଉଁଟାକି ଆମର ନୂଆ ବସଷ୍ଟାଣ୍ଡ, ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ କୁହାଯାଏ। ସେଇ ସାଇଡ଼ରେ ଦେଖିପାରୁଥିବେ କଲେଜ ପିଲା ବି ବସିଛନ୍ତି। ସାଙ୍ଗମାନେ ପହଞ୍ଚି ଯାଇଛୁ ରଣପୁର କମ୍ପ୍ଲେକ୍ସ, ରଣପୁର ମାର୍କେଟ କମ୍ପ୍ଲେକ୍ସ ପାଖରେ। ଦେଖିପାରୁଥିବେ ପଛପଟେ ମାର୍କେଟ କମ୍ପ୍ଲେକ୍ସ। ଚାଲନ୍ତୁ ଆଗକୁ ଯିବା ପୋଖରୀ। ଦେଖିପାରୁଥିବ ସାଙ୍ଗମାନେ ପୋଖରୀ। ଦୀର୍ଘ 10 ମିନିଟ୍ର ସଫର ପରେ ଆମେ ପହଞ୍ଚି ଯାଇଛୁ ଆମର ପୋଖରୀ ପାଖରେ। ବର୍ତ୍ତମାନ ଆମେ ଗାଧୋଇବାକୁ ଯିବୁ। ତ କେମିତି କ'ଣ ଗାଧା ହେଉଛି, କେମିତି କ'ଣ ମସ୍ତି ହେଉଛି ଦେଖିବା ପାଇଁ ଫୁଲ୍ ଭିଡ଼ିଓଟା ଦେଖନ୍ତୁ। ବର୍ତ୍ତମାନ ଚାଲିଛୁ ଭିଡ଼ିଓ ପରେ ଗାଧୋଇବା ପାଇଁ। ଯେହେତୁ ଶୀତ ଦିନ, ପିଲାମାନେ ଗାଧୋଉନାହାନ୍ତି, ତଥାପି ଆମେ ଆଗକୁ ଚାଲିଛୁ ଗାଧୋଇବା ପାଇଁ। କିଛି ଅସୁବିଧା ନାହିଁ। ଯେତେ ଯାହା ଆସୁ ଆଜି ଗାଧୋଇବୁ। ସାଙ୍ଗରେ ଆସିଛି କ୍ଲିନିକ୍ ପ୍ଲସ୍ ସାମ୍ପୋ, ତା ସହିତ ବାଜାଜ ତେଲ। ସେଇଟା ଆମେ ଆପଣଙ୍କୁ ଆଗକୁ ଦେଖେଇବୁ। ଦେଖିପାରୁଥିବେ କେତେ ବଡ଼ ପୋଖରୀ ଦେଖନ୍ତୁ। ସାଙ୍ଗମାନେ ମୁଁ ଆସିଛି ପୋଖରୀ ଫାର୍ଷ୍ଟ ଟାଇମ୍, ଯେଉଁଟାକି ମୋତେ ପହଁରା ବି ଆସେନି। ପୂର୍ବରୁ ଆସିଛି ପହଁରା। ଦେଖିବେ ବର୍ତ୍ତମାନ ଆମେ ପହଞ୍ଚିଗଲୁ ପୋଖରୀ କୂଳରେ। ବର୍ତ୍ତମାନ ଫିସରମ୍ୟାନ୍ ସୁମନ ପହଞ୍ଚି ଚାଲିଛନ୍ତି ସତେ ଯେମିତି ଟିମି ମାଛ। ଭାଇଙ୍କୁ ତ ପହଁରା ଜଣା ନାହିଁ, ଆଉ କୂଳରେ ପକ୍ ପକ୍ ହେଉଛନ୍ତି। ବୁଢ଼ା ପହଁରା ଦେଉଛନ୍ତି, କିନ୍ତୁ ବୁଢ଼ା ପହଁରା ତାଙ୍କୁ ଟୋଟାଲି ଜଣା ନାହିଁ। ଭାଇ ପୁରା ବଢ଼ିଆ ଗାଧୋଉଛନ୍ତି ଦେଖନ୍ତୁ, ସାବୁନ ମାରିକି। ସୁମନ ବର୍ତ୍ତମାନ ପାଣି ଭିତରେ ବସିଛୁ ଆମେ, ଗାଧୁଆ ହବ। କ'ଣ କହିବ ଭାଇ କୁହ? ଭାଇ ବର୍ତ୍ତମାନ ପ୍ୟାଣ୍ଟ ପିନ୍ଧିକି ଗାଧୋଇବାକୁ ଆସିଛନ୍ତି। ଟୋଟାଲି ଗାଧୁଆ ଜାଣିନାହାନ୍ତି, ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୋଖରୀରେ ଗାଧୋଉଛନ୍ତି। କ'ଣ କହିବୁ ଟିକେ ଫୋକସ୍ କର। ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଗାଧୋଉଛନ୍ତି ପୋଖରୀରେ। ଯିବା। କରୁଥିବେ ସାଙ୍ଗମାନେ, ଗାଧୁଆ ସରିଲା ପରେ ଆମେ ବାହାରିଛୁ ଘରକୁ। ବଡ଼ ପୋଖରୀ ଦେଖିପାରୁଥିବେ। ଗାଧୁଆ ସରିବା ପରେ ଆମେ ବର୍ତ୍ତମାନ ଚାଲିଲୁ ଘର ଅଭିମୁଖେ। ବ୍ଲଗ୍ଟି ଏଇଠି ରଖିବା। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ସ୍କ୍ରିପ୍ ନ କରିକି ଦେଖିଥିବାରୁ ଧନ୍ୟବାଦ। ବ୍ଲଗ୍ଟିକୁ ଏଇଠି ସମାପ୍ତ କରୁଛୁ। ବ୍ଲଗ୍ଟିକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍